ଏହି ଜଣେ କହିଛନ୍ତି ଏପରି ଅବଶେଷରେ ଉଠ ନାହିଁ ଯେଉଁଥିରେ କାଲି ମୁଁ କ'ଣ କରିପାରିଲି ନାହିଁ, ଆଉ ଏପରି ଭାବରେ ଉଠନ୍ତୁ, ଏପରି ଭାବରେ ଜାଗନ୍ତୁ ଯେ ଆଜି ମୁଁ କ'ଣ କରିବି। ହାଇ ଫ୍ରେଣ୍ଡସ୍, ମୁଁ ବ୍ରଜ ତ୍ରିପାଠୀ ଆପଣ ସ୍ୱାଗତ କରୁଛି ଆଜିର ନୂତନ ଭିଡ଼ିଓରେ। ଏ ଭିଡ଼ିଓରେ ଆମେ ଜାଣିବା ଜୀବନରେ କିପରି ଆମେ ବର୍ତ୍ତମାନରେ ବଞ୍ଚିବା। ଅନେକ ଲୋକ ଜୀବନରେ ଅଛନ୍ତି ସଦାବେଳେ ଭାବନ୍ତି ମୁଁ କାହିଁକି କଲି ନାହିଁ, ଅତୀତରେ ମୋ ପାଖରେ ସବୁ ଥିଲା, ମୁଁ ଚାହିଁଥିଲେ ଏଇ କାମଟା କରିପାରିଥାନ୍ତି କିନ୍ତୁ କାହିଁକି କଲି ନାହିଁ। ଏହି ଭାବନାରେ, ଏହି ଅନୁଭବରେ ତାଙ୍କର ଅତୀତ କଥା ମନେ ପକାଇ ସଦାବେଳେ ଦୁଃଖ କରନ୍ତି। ଆଉ ଅନେକ ଲୋକ ଅଛନ୍ତି ଯିଏ ଭାବନ୍ତି ଯେ ମୁଁ କାହିଁକି କଲି, ଅତୀତରେ ଏଇ କାମ ଦ୍ୱାରା ମୁଁ ଆଜି ଦୁଃଖ ପାଉଛି। ସେହି ଭାବନା ଭିତରେ ବୁଡ଼ି ରହି ସଦାବେଳେ ଦୁଃଖ ରୁହନ୍ତି। ଅତୀତ କାଳ ଯାହାକୁ ଆମେ ଭୂତକାଳ ବୋଲି କହୁଛି, ଯାହାର କିଛି ଅସ୍ତିତ୍ୱ ନଥାଏ, ସେହି ବିଷୟରେ ଭାବି ଭାବି ଆମେ ଦୁଃଖ ପାଉ। ଫ୍ରେଣ୍ଡସ୍, ଆସନ୍ତୁ ମୁଁ ଏକ କାହାଣୀ ମାଧ୍ୟମରେ ଆପଣଙ୍କୁ ଏ ବିଷୟରେ ବୁଝେଇବି ଯେ ଅତୀତର ମାନେ ହିଁ କିଛି ନଥାଏ। ଯାହାକୁ ଆମେ ଅତୀତ କହୁଛେ, ଯାହା ବିତି ଯାଇଛି ସେ ବିଷୟରେ ଚିନ୍ତା କରି, ସେ ବିଷୟରେ ଦୁଃଖ କରି ଲାଭ ବା କ'ଣ। ତେବେ ଏହି କାହାଣୀଟି ଏହିପରି। ବୁଦ୍ଧଦେବ ତାଙ୍କ ଆଶ୍ରମରେ ଥିଲେ, ତାଙ୍କ ପାଖରେ ଅନେକ ଶିଷ୍ୟ ଥିଲେ। ଆଉ ଯେତେବେଳେ ସେ ପରିବ୍ରାଜକ ହୋଇ କୌଣସି ଗାଁକୁ ଯାଆନ୍ତି ସଦାବେଳେ ଶିଷ୍ୟମାନଙ୍କ ସାଥିରେ ହିଁ ଯାଆନ୍ତି। ଦିନେ ବୁଦ୍ଧଦେବ ଭାବିଲେ ଯେ ମୁଁ ଏକୁଟିଆ ଯିବି, ମୁଁ ସାଥିରେ ଆଜି କୌଣସି ଶିଷ୍ୟକୁ ନେବିନି, ଆଉ ମୁଁ ଗାଁ ପରେ ଗାଁ ବୁଲିବାକୁ ଯିବି। ତେଣୁ ସମସ୍ତ ଶିଷ୍ୟମାନଙ୍କୁ ଡାକିଲେ ଏବଂ କହିଲେ ତୁମେମାନେ ଏଇ ଆଶ୍ରମର ଦେଖାଶୁଣା କର, ମୁଁ କିଛି ଦିନ ପାଇଁ ଏକୁଟିଆ ପରିଭ୍ରମଣ କରିବାକୁ ଯାଉଛି, ଆଉ ଆରି ଭିତରେ ମୁଁ ବୁଲି ଆସିବା ପର୍ଯ୍ୟନ୍ତ ତୁମେ ସବୁ ଆଶ୍ରମରେ ଥାଅ। ଅନେକ ଶିଷ୍ୟମାନେ ଚାହୁଁଥିଲେ ବୁଦ୍ଧଦେବଙ୍କ ସାଥିରେ ଯିବା ପାଇଁ, କିନ୍ତୁ ଗୁରୁଙ୍କ ଆଦେଶ ଥିଲା। ତେଣୁ ଅନ୍ୟମାନେ କେହି ଆଉ ଗୁରୁଙ୍କ ଉପରେ କଥା କହିଲେ ନାହିଁ। ବୁଦ୍ଧଦେବ ଏକୁଟିଆ ଗଲେ, ଗାଁ ପରେ ଗାଁ, ସହର ପରେ ସହର ବୁଲି ଚାଲିଲେ ଓ ଭିକ୍ଷା ମାଗି ଚାଲିଲେ। ଦିନେ ସକାଳ ସକାଳ ସମୟ ଅଛି, ଗୋଟିଏ ଗାଁରେ ପ୍ରବେଶ କରିଛନ୍ତି। ସେ ଗାଁରେ ଜଣେ ମଦୁଆ ତା ପରିବାର ସହିତ ଗଣ୍ଡଗୋଳ କରୁଥାଏ। କୌଣସି ଏକ ସଂସାରିକ ବା ସାମାଜିକ କଥା ଉପରେ ନେଇ ତା ଘର ସହିତ ଗଣ୍ଡଗୋଳ କରୁଥାନ୍ତି। ବୁଦ୍ଧଦେବ ଗୋଟିଏ ପରିବାର ପରେ ଗୋଟିଏ ପରିବାର ଭିକ୍ଷା ମାଗି ମାଗି ଯେତେବେଳେ ସେ ମଦୁଆର ଘର ପାଖରେ ପହଞ୍ଚିଲେ ଓ ସେମାନେ ଭିକ୍ଷା ମାଗନ୍ତି, ମଦୁଆଟି ବୁଦ୍ଧଦେବଙ୍କୁ ଦେଖି ତାଙ୍କ ଉପରେ ସବୁ ରାଗ ସୁଝେଇଲା, ଅନେକ ଭାଷାରେ ଗାଳି କଲା। ଆଉ ଗାଳି ଗୁଲଜ କରିସାରିଲା ପରେ, ଅନେକ କଥା କହିସାରିଲା ପରେ କିନ୍ତୁ ବୁଦ୍ଧଦେବ କିଛି ରିଆକ୍ସନ୍ ନ କରି ଟିକେ ହସି ଦେଇ ସେଠୁ ଚାଲିଗଲେ। କିଛି ସମୟ ପରେ ସେ ମଦୁଆର ନିଶା ଯେତେବେଳେ ଛାଡ଼ିଗଲା, ସେଇ ଗାଁରେ ଥିବା ଜଣେ ବୁଢ଼ା ଲୋକ ମଦୁଆକୁ ଡାକିଲା ପାଖକୁ, କହିଲା ଶୁଣ, ତୁମେ ଆଜି ଜୀବନରେ ବହୁତ ବଡ଼ ପାପ କରିଦେଲ। ମଦୁଆଟି କହିଲା ଆରେ ମୋତେ କିଛି ଜ୍ଞାନ ଶିଖାଅନି, ମଦ କିପରି ଛାଡ଼ିବ ସେ କଥା ମୋତେ କୁହ ନାହିଁ। ଆରେ ନାଇଁ, ପ୍ରକୃତିରେ ତୁମେ ବଡ଼ ପାପ କରିଦେଲ, ତୁମେ ବୁଦ୍ଧଦେବଙ୍କୁ ଆଜି ଗାଳି କରିଦେଲ। ବୁଦ୍ଧଦେବ? କେଉଁ ବୁଦ୍ଧଦେବ? ନା ମନେ ପକାଅ, ସକାଳରେ ତୁମେ ଯେଉଁ ସାଧୁକୁ ଗାଳି କରୁଥିଲ ସେଇଥିରେ ବୁଦ୍ଧଦେବ, ସେଇ ସାଧୁ। ଆରେ ବୁଦ୍ଧଦେବ ଯେତେବେଳେ ଆସନ୍ତି ତାଙ୍କ ସହିତ ଅନେକ ଶିଷ୍ୟ ଆସନ୍ତି, ତାଙ୍କ ହାତରେ ସମସ୍ତ ଶିଷ୍ୟଙ୍କୁ ଧରିକି ଆସନ୍ତି, ସେ ତ କେବେ ଏକୁଟିଆ ଆସନ୍ତିନି। ନା, ବୁଢ଼ା ଲୋକଟି କହିଲା ମୁଁ ଅନେକ ଥର ବୁଦ୍ଧଦେବଙ୍କୁ ଦେଖିଛି, ତାଙ୍କୁ ଚିହ୍ନିଛି, ଭଲ ଉପରେ ବି ଚିହ୍ନିଛି, ସେ ଏକୁଟିଆ ହିଁ ଆସିଥିଲେ। ତୁମେ ତାଙ୍କୁ ଗାଳି କରି ଅନେକ ଭୁଲ କରିଛ, ତୁମେ ବଡ଼ ପାପ କରିଛ, ତାଙ୍କୁ କ୍ଷମା ମାଗ, ନହେଲେ ତୁମେ ନରକଗାମୀ ହେବ। ମଦୁଆ ଲୋକଟି ତା'ର ଭୁଲ ବୁଝିପାରିଲା ଏବଂ ସାଥି ସାଥି ବୁଦ୍ଧଦେବ ଖୋଜିବାକୁ ଆରମ୍ଭ କଲା। ସେ ଗାଁର ଅନ୍ୟ ଗାଁକୁ ଗଲା, ଖୋଜିବାକୁ ଆରମ୍ଭ କଲା। ସେଦିନ ଚାଲିଗଲା, ରାତି ହେଇଗଲା, ରାତି ସାରା ଖୋଜିଲା, ତାପରଦିନ ସକାଳ ସାରା ଖୋଜିଲା ଏବଂ ଠିକ୍ ଦ୍ୱିପହର ସମୟରେ ଦେଖିଲା ବୁଦ୍ଧଦେବ ଗୋଟେ ଗଛ ତଳେ ବସିଛନ୍ତି ଏବଂ ତପସ୍ୟାରତ ଅଛନ୍ତି। ମଦୁଆ ଲୋକଟି ଯାଇ ବୁଦ୍ଧଦେବଙ୍କ ପାଦ ତଳେ ନମ୍ର ହୋଇ ପଡ଼ିଗଲା ଏବଂ ବୁଦ୍ଧଦେବ ଅପେକ୍ଷା କଲା କେତେବେଳେ ବୁଦ୍ଧଦେବ ତାଙ୍କ ତପସ୍ୟାରୁ ଉଠିବେ। ବୁଦ୍ଧଦେବ ତପସ୍ୟାରୁ ଉଠି ସାରିଲା ପରେ ଦେଖିଲେ ଲୋକଟି ପଡ଼ିଛି। ଆରେ ତୁମେ ଏ କ'ଣ କରୁଛ? ବୁଦ୍ଧଦେବ ପ୍ରଶ୍ନ କରୁଛନ୍ତି। ମଦୁଆ ଲୋକଟି କହୁଛି ମହାଭାଗ, ମୋର ଭୁଲ ହୋଇଗଲା, ମୁଁ ଆଜି ଆପଣଙ୍କୁ ଗାଳି କଲି, ଆପଣଙ୍କୁ ଅନେକ କଥା କହିଲି, କିନ୍ତୁ ଆପଣ ମୋତେ କିଛି ନ ଚାଲି ଆସିଲେ, ମୋ ପାପ ମୋତେ କ୍ଷମା କରିଦିଅନ୍ତୁ ପ୍ରଭୁ। ବୁଦ୍ଧଦେବ କହିଲେ କେଉଁ କଥା କହୁଛନ୍ତି? ମୋର କିଛି ତ ମନେ ନାହିଁ, ମୁଁ କେଉଁ କଥା ଭୁଲି ଯାଇଛି, ସବୁ କଥା ମୋର ପାଖରେ କୌଣସି କଥା ମନେ ହିଁ ନାହିଁ। ଏ ଛୋଟିଆ କାହାଣୀ ଯେ ଆମେ ଅତୀତର ଅନେକ କଥାକୁ ମନେ ରଖେ, ଆମର ଅନେକ କଥାକୁ ମନେ ରଖି ଆମେ କାହା ଉପରେ ରାଗ ଶୋଚୁ। ଏଇ ଲୋକ ମୋତେ ଏଇ କଥା କହିଥିଲା, ମୁଁ ତାକୁ କେବେ ଛାଡ଼ିବି ନାହିଁ, କେବେ ମୁଁ ଏ କଥା ଭୁଲି ପାରିବି ନାହିଁ। ଅତୀତରେ ଅନେକ ଲୋକଙ୍କ ପାଖରେ ଆମେ ବି ଭୁଲ କରିଥାଉ, ଆଉ ଅନେକ ଲୋକ ଆମ ପାଖରେ ବି ଭୁଲ କରିଥାନ୍ତି। ତେଣୁ ଫ୍ରେଣ୍ଡସ୍, ଅତୀତର ସେଇ କଥାକୁ ଯଦି ମନେ ରଖିବା, ସେଇ ଦୁଃଖକୁ ଯଦି ରଖିବା, ମନରେ ଧରି ରଖିବା, ତାହେଲେ ସେଇ ଦୁଃଖର ଗଛ ବଢ଼ି ବଢ଼ି ଚାଲିବ, ଦୁଃଖ ହିଁ ବଢ଼ି ବଢ଼ି ଚାଲିବ। ତେଣୁ
आज गोटे मात्र उपाय आपन कहबी आपन जदि कौन से लोक दुख देता अतीत दुख देता ताल मनरू मने मनरे मनरे से लोक पाखे क्षमा मागी नियंतु आदि कौन से लोक आपण भी दुख देता है ताको क्षमा कर दियंतु अतीत विषय भाविले कौन लाभ अच्छे अतीत तो अलरेडी गला हारी ना गोटे फंडा है प्रेजेंट रुहतु एवं फ्यूचर कथा चिंता करूँ आज ही बंचतु आज आप सुखी रुहतु फ्यूचर तो अनिश्चित भविष्य तो अनिश्चित भविष्य कथा किए भी जानी तेणु जदि आपण आज रोचंती आज दिनटा बंचब किपर ना आज दिन भविष्य चिंतन करी भविष्य जहाँ पाइले आप सुखी हे भविष्य जो जो जिनस आपण पाखे रहा आप खुशी हे से जिन चिंतन करूँ भावतु से जिन आप अलरेडी पाई सारी आपण पाखे जब धन नहीं ताल भावतु मु धनी ही जाइए भगवान आशीर्वाद मो पर अच्छी मो पाखे प्रचुर मात्र धन अच्छी से भाव में खुशी रुहतु जदि आप घरटे नहीं ताल भावतु मो पाखे घरटे अच्छी मु बहुत खुशी अच्छी भगवान आपन बहुत बहुत धन्यवाद प्रभु आपन मत घरटे देते ये भाव में बंचतु आज दिनटा को सुखे बंचतु जहाँ भविष्य में पाइबा चाहूले आज ही भावतु आज ही चिंता करूँ से भाव रही आपणकर सबकन्सियस माइंड काम करिवो एवं भगवान का आशीर्वाद रहिबो आप सुखरे बंचिबे। तेणु फ्रेंड्स ये छोटिया टेक्निक आपन जदि भल लगिला निश्चित वीडियोटी को शेयर करेंगे एवं लाइक करेंगे सब्सक्राइब करेंगे। धन्यवाद।